ଆସନ୍ତୁ ଆଜି ଆମେ ଆମ ଦେଶ ବିଷୟରେ କିଛି ଜାଣିବା। ଆମର ଦେଶର ନାମ ଭାରତ ଅଟେ। ଏହାର ନାମ ରିପବ୍ଲିକ୍ ଅଫ୍ ଇଣ୍ଡିଆ ବା ଭାରତ। ଏହାର ରାଜଧାନୀ ଦିଲ୍ଲୀ ଅଟେ। ଏହା ଦକ୍ଷିଣ ଏସିଆର ଏକ ଦେଶ ଅଟେ। ଆମ ଦେଶ ଜନସଂଖ୍ୟା ହିସାବରେ ଦ୍ୱିତୀୟ ଏବଂ ଏରିଆ ହିସାବରେ ସପ୍ତମ ବୃହତ୍ତମ ଦେଶ ଅଟେ। ଦୁନିଆର ସବୁଠାରୁ ଜନବହୁଳ ଗଣତନ୍ତ୍ର ଦେଶ ହେଉଛି ଆମ ଦେଶ ଭାରତ। ଭାରତର ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆରବ ସାଗର, ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ଏହାର ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର ଅଟନ୍ତି। ଭାରତରେ ପ୍ରାୟତଃ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ଭାରତର ସାକ୍ଷରତା ହାର ଶତକଡ଼ା 74.4 ଅଟେ। ଏବେ ଜାଣିବା ଭାରତର ଜାତୀୟ ସଂକେତ ଗୁଡ଼ିକ ବିଷୟରେ। ଭାରତର ଜାତୀୟ ପତାକା ତିରଙ୍ଗା, ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ, ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ, ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜାତୀୟ ପୋଷାକ ଧୋତି ଓ ପଞ୍ଜାବୀ, ଜାତୀୟ ଜୀବିକା କୃଷି, ଜାତୀୟ ନୀତି ଅହିଂସା, ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଜାତୀୟ ଭାଷା ହିନ୍ଦୀ, ଜାତୀୟ କ୍ରୀଡ଼ା ହକି, ଜାତୀୟ ବୃକ୍ଷ ବରଗଛ। ଆମର ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଟାଗୋରଙ୍କ ରଚିତ ଜନଗଣମନ ଅଟେ ଏବଂ ଜାତୀୟ ଦେଶାତ୍ମକ ସଙ୍ଗୀତ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ରଚିତ ବନ୍ଦେ ମାତରମ୍ ଅଟେ। ଆମ ଜାତୀୟ କ୍ୟାଲେଣ୍ଡର 22 ମାର୍ଚ୍ଚ 1957 ଠାରୁ ଶକ ଯୁଗରୁ ଗ୍ରହଣ କରାଯାଇଅଛି। ଆସନ୍ତୁ ଏବେ ଆଲୋଚନା କରିବା କିଛି ପ୍ରଶ୍ନ ଓ ତାହାର ଉତ୍ତର। ପ୍ରଥମ ପ୍ରଶ୍ନ, ହ୍ୱାଟ୍ସ ଇଣ୍ଡିଆନ୍ ଅଫିସିଆଲ ନେମ୍? ଇଣ୍ଡିଆର ଅଫିସିଆଲ ନାମ କ'ଣ? ଉତ୍ତର, ଭାରତ ବା ରିପବ୍ଲିକ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସ ଦ ନ୍ୟାସନାଲ୍ କରେନ୍ସି ଅଫ୍ ଇଣ୍ଡିଆ? ଭାରତର ଜାତୀୟ ମୁଦ୍ରା କ'ଣ? ଉତ୍ତର, ରୁପି। ପରବର୍ତ୍ତୀ ପ୍ରଶ୍ନ, ହ୍ୱିଚ୍ ଇଜ୍ ଦ କ୍ୟାପିଟାଲ ଅଫ୍ ଇଣ୍ଡିଆ? ଉତ୍ତର, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ଲେଙ୍ଗଥ୍ ଅଫ୍ ଦ ଇଣ୍ଡିଆନ୍ କୋଷ୍ଟ ଲାଇନ୍? ଭାରତର ଉପକୂଳର ଲମ୍ବ କେତେ? ଉତ୍ତର, 7600 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଇଣ୍ଡିଆ? ଭାରତର ଅଫିସିଆଲ ଭାଷା କ'ଣ? ଉତ୍ତର, ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ପରସେଣ୍ଟେଜ୍ ଅଫ୍ ଲିଟରେସି ଇନ୍ ଇଣ୍ଡିଆ? ଆମ ଭାରତରେ ସାକ୍ଷରତା ହାର କେତେ? ଉତ୍ତର, 74.4%। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଆନ୍ଥେମ୍ ଅଫ୍ ଇଣ୍ଡିଆ? ଆମର ଜାତୀୟ ସଙ୍ଗୀତ କ'ଣ? ଉତ୍ତର, ଜନଗଣମନ। ପରବର୍ତ୍ତୀ ପ୍ରଶ୍ନ, ହୁ ରୋଟ୍ସ ଆୱାର ନ୍ୟାସନାଲ୍ ଆନ୍ଥେମ୍? ଆମର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ସଙ୍ଗ୍ ଆଣ୍ଡ ହୁ ରୋଟ୍ ଇଟ୍ସ? ଆମର ଜାତୀୟ ଗୀତ କ'ଣ ଏବଂ ଏହାକୁ କିଏ ରଚନା କରିଥିଲେ? ଉତ୍ତର, ବନ୍ଦେ ମାତରମ୍ ଏବଂ ଏହାକୁ ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ? ଆମର ଜାତୀୟ ପ୍ରତୀକ କ'ଣ? ଉତ୍ତର, ରିପ୍ଲିକା ଅଫ୍ ଲାୟନ୍ କ୍ୟାପିଟାଲ ଅଫ୍ ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ? ଭାରତର ଜାତୀୟ ପଶୁ କ'ଣ? ଉତ୍ତର, ବାଘ ବା ଟାଇଗର। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ? ଭାରତର ଜାତୀୟ ପକ୍ଷୀ କ'ଣ? ଉତ୍ତର, ପିକକ୍ ବା ମୟୂର। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଫ୍ଲାୱାର ଅଫ୍ ଇଣ୍ଡିଆ? ଭାରତର ଜାତୀୟ ଫୁଲ କ'ଣ? ଉତ୍ତର, ଲୋଟସ୍ ବା ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଫ୍ରୁଟ୍ ଅଫ୍ ଇଣ୍ଡିଆ? ଭାରତର ଜାତୀୟ ଫଳ କ'ଣ? ଉତ୍ତର, ମ୍ୟାଙ୍ଗୋ ବା ଆମ୍ବ। ଆମର ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଗେମ୍ ଅଫ୍ ଇଣ୍ଡିଆ? ଭାରତର ଜାତୀୟ ଖେଳ କ'ଣ? ଉତ୍ତର, ହକି। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ ଇଜ୍ ଦ ନ୍ୟାସନାଲ୍ ଟ୍ରି ଅଫ୍ ଇଣ୍ଡିଆ? ଆମର ଜାତୀୟ ବୃକ୍ଷ କ'ଣ? ଉତ୍ତର, ବାନିୟାନ ଟ୍ରି ବା ବରଗଛ।